ମାଲକାନଗିରି ଜିଲ୍ଲା ସୀମାନ୍ତ ରାଜ୍ୟ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ମାଓବାଦୀ ଦ୍ୱାରା ଡିଆର୍ଜି ଯବାନଙ୍କର ବସ୍କୁ ଲ୍ୟାଣ୍ଡମାଇନ୍ ଦ୍ୱାରା ଉଡ଼ାଇ ଦେଇଛନ୍ତି। ଉକ୍ତ ବସ୍ରେ 30ରୁ ଉର୍ଦ୍ଧ୍ୱ ଯବାନ ରହିଥିଲେ। ଡିଆର୍ଜି ଯବାନମାନେ ମାଓବାଦୀଙ୍କ ଉପସ୍ଥିତି ସୂଚନା ପାଇ ଏକ ଅପରେସନରେ ବାହାରିଥିଲେ, କିନ୍ତୁ ସେହି ସମୟରେ ଯବାନମାନଙ୍କର ବସ୍କୁ ମାଓବାଦୀମାନେ ଆଇଇଡି ବିସ୍ଫୋରଣ ଦେଇ ଉଡ଼ାଇ ଦେଇଥିଲେ। ଏହି ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯବାନ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯବାନଙ୍କୁ ନିକଟସ୍ଥ ଭୁଡ଼ାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଘଟଣ ସ୍ଥାନରେ ଭାରୀ ମାତ୍ରାରେ ସୁରକ୍ଷା ବଳ ମୁତୟନ କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ମିଳିଥିବା ସୂଚନା ଅନୁସାରେ କିଛି ସମୟ ପୂର୍ବରୁ ଚିକିତ୍ସାଧୀନ ଅବସ୍ଥାରେ 5 ଜଣ ଯବାନ ଶହୀଦ ହୋଇଯାଇଛନ୍ତି ଏବଂ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏହା ଛତିଶଗଡ଼ ପୁଲିସ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ମାଲକାନଗିରି ବ୍ୟୁରୋ ହେଡ୍ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।